ମୁଁ ଆଜି ହାଟକୁ ଯାଇଥିଲି ଆଉ ହାଟରୁ ସବୁ କ'ଣ ପନିପରିବା ଆଣିଛି ଚାଲନ୍ତୁ ଦେଖିବା। ଯେହେତୁ ମୁଁ ଥାକରେ ରଖିଦେଇଛି ମଧ୍ୟ ଏଠି ଆଣିକି ଥୋଇ ଦେଇଛି। ତାପରେ ମୁଁ ଷ୍ଟାଣ୍ଡ ଆଣିକି ଏଗୁଡ଼ାକୁ ସେଠି ରଖିବି ଆଉ ଷ୍ଟାଣ୍ଡରେ ସାଉତିକି ରଖିବି। ରଖିଲେ ବହୁତ ସୁନ୍ଦର ଦେଖାଯାଏ ଆଉ ପରିବା ଠିକ୍ ଜାଗାରେ ଥିବ ହେଲେ ଆମକୁ ବି ରୋଷେଇ କରିବା ପାଇଁ ସହଜ, କାହିଁକିନା ଯେଉଁଠି ଯେଉଁ ପରିବା ଥିବ ଆଣିକି ଫଟାଫଟ ଆମେ କାଟିପାରିବା। ସେଥିପାଇଁ ଆଜି ମୋର ହେଉଛି ମୋର ଛୋଟ ଷ୍ଟାଣ୍ଡ। ଆଉ ଛୋଟ ଷ୍ଟାଣ୍ଡରେ ମୁଁ ଯେତିକି ପରିବା ରହିବ ଆଉ ଯାହା ବାକି ରହିବ ଆଉ ଅଲଗା ଜାଗାରେ ମଧ୍ୟ ରଖିଦେଇପାରିବା। ଯେହେତୁ ଏଇଠି ରଖିଦେଲେ ବି ଚାଲିବ। ଆଉ ମୁଁ ଡାଲି ଆଣିଛି ତ ତାକୁ ଡବାରେ ରଖିଦେବା। ଆଉ ଯାହା ଅଛି ସାଉତି ଦେଇ ସାରିବା। ତାପରେ ଦେଖାଯାଉ କେଉଁଠି ଯଦି ବଢ଼ିଯିବ ସେଟା ଯେଉଁଠି ହେଲେ ଆଡ଼ଜଷ୍ଟ କରି ରଖିଦେବା। ଯେତିକି ପରିବା ସେତିକି ହିଁ ଏଠି ରହିବ, ଅଧିକା ତ ରହିବନି। ସେଥିପାଇଁ ମୁଁ ଆଳୁ ଆଣିଥିଲି ଆଉ ଯାହା ବାକି ଏଗୁଡ଼ା ଆଣିଛି। ଆଳୁ ଆଣିଛି, ପୁଣି ଭେଣ୍ଡି ଆଣିଛି, ତାପରେ ରୁମା ମଧ୍ୟ ଆଣିଛି। ଆଉ ଯେହେତୁ ପରିବା ରେଟ୍ ଭଜା ନହେଲେ ହେବ ନାହିଁ, ସେଥିପାଇଁ ମୁଁ ବହୁତ ଭଜା ଜିନିଷ ଆଣିଛି। ଆଉ କଲରା ମଧ୍ୟ ଆଣିଛି, ତାପରେ ଜହ୍ନି ଆଣିଛି। ତ ପରିବା ରେଟ୍ ବହୁତ ହାଇ, କିନ୍ତୁ ତଥାପି ଆଣିବାକୁ ପଡ଼ିଲା। ଆଉ ଭଜା ସହିତ ଡାଲି ନହେଲେ ତ ହେବ ନାହିଁ, ସେଥିପାଇଁ ମୁଁ ଦୁଇ ପ୍ରକାର ଡାଲି ଆଣିଛି। ଗୋଟେ ମୁଗ ଡାଲି, ଗୋଟେ କୋଳଥ ଡାଲି, ବାସ୍ ଏତିକି। ଆଉ କୁନ୍ଦୁରି ମଧ୍ୟ ଆଣିଛି, ଆଉ ଏତିକି ବାସ୍।